ଚିକେନ ଖାଇବା ନିଶ୍ଚିତ। ଦ୍ୱାରା ଫ୍ଲୁ ହୁଏ ବୋଲି ଆମେ କହିପାରିବା ନାହିଁ। ନିଶ୍ଚିତ ଭାବରେ। ତ ଡକ୍ଟର ଚୌଧୁରୀ, ଏତେ ପରିମାଣରେ ଆମେ କୁକୁଡ଼ାଙ୍କୁ ମାରୁଛେ କାହିଁକି, ଯଦି ଆମ ପାଖରେ ସେମିତି କିଛି ପ୍ରମାଣ ନାହିଁ ଯେ କୁକୁଡ଼ାଙ୍କୁ ହଉଥିବା ଫ୍ଲୁ ମଣିଷକୁ ଡିଏଁ, ବହୁତ ମଣିଷ ଆକ୍ରାନ୍ତ ହୁଅନ୍ତି? ଏଥିପାଇଁ ସେଭଳି କିଛି ପ୍ରମାଣ ଆମ ପାଖରେ ନାହିଁ। ଆମେ ଏତେ କୁକୁଡ଼ାଙ୍କୁ ମାରୁଛେ କାହିଁକି? ବଢିଆ ପ୍ରଶ୍ନଟି ଆପଣ କଲେ। ଏଇଟା ସାଧାରଣ ଲୋକଙ୍କ ଭିତରେ ବି ପ୍ରଶ୍ନ ଉଙ୍କି ମାରୁଛି। ଯଦି ମଣିଷ ସମାଜକୁ ସିଏ ସଂକ୍ରମିତ ବେଶୀ ମାତ୍ରାରେ କରୁନାହିଁ, ତାହେଲେ ସରକାର ଏତେ କୁକୁଡ଼ା କାହିଁକି ମାରୁଛନ୍ତି? ସାଧାରଣ କଥା ହଉଛି, ଯେତେବେଳେ ଆମର ଗୋଟେ ଗୃହପାଳିତ ପଶୁ ହଉ, ପକ୍ଷୀ ହଉ, ରୋଗାଗ୍ରସ୍ତ ହଉଛି ଏବଂ ସେ ରୋଗଟି ଆଉ ଗୋଟେ ଗୃହପାଳିତ ପଶୁ ବା ପକ୍ଷୀକୁ ସଂକ୍ରମିତ କରିକି ଆଉ ଗୋଟେ ଗୃହପାଳିତ ପଶୁ ପକ୍ଷୀକୁ ମାରିବାର ସମ୍ଭାବନା ଅଛି ଏବଂ ତାର କୌଣସି ଔଷଧ ନାହିଁ, ସେ ସମୟରେ ଏ ବ୍ୟବସ୍ଥା ନିଆଯାଏ। ଯେମିତି ଆମେ ଯଦି କଣ୍ଟେନମେଣ୍ଟ କଥା କହୁଥିଲେ, କରୋନା ସମୟରେ ଯୋଉ ଅଞ୍ଚଳରେ ତିନି ଚାରି ଜଣ ସଂକ୍ରମିତ ବାହାରିଲେ ବା 10 ଜଣ ଉର୍ଦ୍ଧ୍ୱ ସଂକ୍ରମିତ ବାହାରିଲେ, ତାକୁ ଗୋଟେ କଣ୍ଟେନମେଣ୍ଟ କରାହଉଥିଲା, ସଂକ୍ରମଣଟା ଆଉ ଗୋଟେ ଅଞ୍ଚଳକୁ ନ ବ୍ୟାପିବା ପାଇଁ। ଠିକ ସେଇଭଳି ଭାବରେ କୁକୁଡ଼ା ଚାଷୀ ଯୋଉମାନେ ଅଛନ୍ତି, ଚାଷ କରୁଛନ୍ତି, ଧରନ୍ତୁ ଗୋଟେ କୁକୁଡ଼ା ଫାର୍ମରେ ସଂକ୍ରମିତ ବହୁତ କୁକୁଡ଼ା ବାହାରିଲେ, ଏଭିଆନ ଇନଫ୍ଲୁଏଞ୍ଜାରେ ସଂକ୍ରମିତ ହେଇଛନ୍ତି, ତାଙ୍କୁ ଯଦି ଡିସକଣ୍ଟେନମେଣ୍ଟ ନ କରାଯାଏ, ତାଙ୍କୁ ଯଦି ମାରି ଦିଆ ନଯାଏ ପଦ୍ଧତି ଅନୁସାରେ, ତାହେଲେ ଅନ୍ୟାନ୍ୟ କୁକୁଡ଼ା ଚାଷୀ ଅନ୍ୟ ଅଞ୍ଚଳରେ ସମସ୍ତେ ତାର କ୍ଷତିର ଶିକାର ହେବେ ଏବଂ କୁକୁଡ଼ା ଚାଷ ସର୍ବୋପରି ଭାବରେ କ୍ଷତିଗ୍ରସ୍ତ ହବ। ତେଣୁ କୁକୁଡ଼ା ଚାଷକୁ ବଞ୍ଚେଇବା ପାଇଁ ଏ ବ୍ୟବସ୍ଥା କୁକୁଡ଼ା ନିଆଯାଏ। ଚାଷକୁ ବଞ୍ଚେଇବା ପାଇଁ ଆମେ କୁକୁଡ଼ା ମାରୁଛୁ ନା ମଣିଷକୁ ବଞ୍ଚେଇବା ପାଇଁ କୁକୁଡ଼ା ମାରୁଛୁ? ଉଭୟ ଜରୁରୀ। କୁକୁଡ଼ା ଚାଷକୁ ବଞ୍ଚେଇବା ପାଇଁ ଏବଂ କୁକୁଡ଼ା ଚାଷୀ ମାନେ ବେଶୀ କ୍ଷତିଗ୍ରସ୍ତ ନ ହେବା ପାଇଁ, ସାରା ଓଡିଶାରେ ଏ ଅଞ୍ଚଳ ଭୂତାଣୁ ସଂକ୍ରମିତ ନ ହେବା ପାଇଁ, ତା ସହିତ କିଛି ମାତ୍ରାରେ ମଣିଷ ସମାଜ ମଧ୍ୟ ସଂକ୍ରମିତ ନ ହେବା ପାଇଁ ଏ ପଦକ୍ଷେପ ନିଆଯାଉଛି।